ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲଙ୍କ ପରଲୋକ। ମଙ୍ଗଳବାର ରାତି ପ୍ରାୟ 8:28ରେ ତାଙ୍କର ନିଧନ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 95 ବର୍ଷ ହୋଇଥିଲା। ମୋହାଲିର ଫୋର୍ଟିସ୍ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବରିଷ୍ଠ ଅକାଳୀ ଦଳ ନେତା ପ୍ରକାଶ ସିଂ ବାଦଲ 5 ଥର ପଞ୍ଜାବର ମୁଖ୍ୟମନ୍ତ୍ରୀ ହୋଇଥିଲେ। ପ୍ରକାଶ ସିଂ ବାଦଲଙ୍କ ଜନ୍ମ 1927 ଡିସେମ୍ବର 8ରେ ପଞ୍ଜାବର ଛୋଟିଆ ଗାଁ ଅବୁଲ ଖୁରାନାର ଜାଟ ଶିଖ ପରିବାରରେ ହୋଇଥିଲା। ପ୍ରକାଶ ସିଂ ବାଦଲଙ୍କୁ ସୋମବାର ଆଇସିୟୁରେ ରଖାଯାଇଥିଲା। ପ୍ରକାଶ ସିଂ 5 ଥର ପଞ୍ଜାବ ମୁଖ୍ୟମନ୍ତ୍ରୀ ରହିବା ସହ କେନ୍ଦ୍ରୀୟ କୃଷି ମନ୍ତ୍ରୀ ଭାବେ ମଧ୍ୟ କାମ କରିଥିଲେ। ପ୍ରକାଶ ସିଂ ବାଦଲଙ୍କୁ 2015 ମାର୍ଚ୍ଚ 30ରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେ 13 ଥର ବିଧାନସଭା ନିର୍ବାଚନ ଲଢ଼ିଥିଲେ। 1952ମସିହାରେ ବାଦଲ ଗାଁରୁ ସର୍ବକନିଷ୍ଠ ସରପଞ୍ଚ ଭାବେ ସେ ନିର୍ବାଚିତ ହୋଇଥିଲେ। ଏହାଛଡ଼ା 1970ମସିହାରେ ରାଜ୍ୟର ସର୍ବକନିଷ୍ଠ ମୁଖ୍ୟମନ୍ତ୍ରୀ ହୋଇଥିଲେ। ପ୍ରକାଶ ସିଂ ବାଦଲଙ୍କ ପରଲୋକରେ ସମଗ୍ର ଦେଶରେ ଆଜି ଓ ଆସନ୍ତାକାଲି 2 ଦିନ ଧରି ଶୋକ ପାଳନ କରାଯିବ। କୌଣସି ସରକାରୀ ମନୋରଞ୍ଜନ ହେବ ନାହିଁ ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପ୍ରକାଶ ସିଂଙ୍କ ଅନ୍ତିମ ସଂସ୍କାର ଭଟିଣ୍ଡା ଜିଲ୍ଲାର ବାଦଲ ଗାଁରେ ହେବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।